ନମସ୍କାର, ମୁଁ ରମୁ। ତ ସକାଳୁ ସକାଳୁ ଆଜି ଜମା ବି ନିଦ ହେଲାନି। ତ ବାହାରକୁ ଯାଇ ଦେଖେ ତ ଆଈ ବୁଢ଼ୀ ବସିକି ଏଠି ପାନ ଆଉ ଗୁଆକୁ ବସିକି ଠକ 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 ଠକର କରି କୁଟି ଚାଲିଛି, କାହିଁକିନା ତା'ର ଦାନ୍ତ ନାହିଁ ବୋଲି ସିଏ ପାନ ଗୁଆକୁ କୁଟି ଗୁଣ୍ଡ କରି ତାକୁ ଖାଏ। ତ ତାପରେ ମୁଁ ଭାବିଲି, ପାନ ଗୁଆ ଯଦି କୁଟିଲା ଆଉ ନିଦ ତ ହେଲାନି, କ'ଣ କରିବା? ତ ଏପଟ ସେପଟ ଏପଟ ସେପଟ ଭାବିଲି, ଟିକେ ସକାଳୁ ସକାଳୁ ଚାହା ଟିକେ ପିଇଦେବା। ତ ଆଈ ବୁଢ଼ୀ ତା'ର ପାନ ବନଉଛି, ବନଉଥାଉ। ମୁଁ ଭାବ ଯାଇକିନା କ'ଣ କଲି, ଟିକେ ଚାହା ପିଇଦେଲି। ତ ଚାହାଟି ପିଇବା ଭିତରେ ଚାହାଟି ମୋତେ ବହୁତ ଭଲ ଲାଗିଥିଲା। ତ ଚା ପିଇ ସାରିଲା ପରେ ଭାବିଲି, ମେଘ ପାଗ ହେଇଛି, ତ ଯାଏ ଟିକେ ବାଡ଼ି ପଟ ଆଡ଼େ ବୁଲି ଆସେ। ତ ବାଡ଼ି ପଟକୁ ଗଲି, ସେଠି ଲଗେଇଥିଲି ଆଗରୁ ଗଛ ଗୁଡ଼ାକୁ ଦେଖିଲି, ବହୁତ ବଢ଼ିଆ ସୁନ୍ଦର ସେ ମେଘ ପାଗ ଯୋଗୁଁ ବଢ଼ିଯାଇଛନ୍ତି। ତ ତାକୁ ଦେଖି ମୋ ମନ ବହୁତ ଖୁସି ହେଇଗଲା। ତାପରେ ମୁଁ ଭାବିଲି, ଯାଏ ଘରକୁ ପଳାଏ, ମେଘ ପାଗରେ ଆଉ କ'ଣ କରିବି? ଘରକୁ ପୁଣି ଫେରି ଆସି ଦେଖେ ତ ଆଈ ବୁଢ଼ୀର ପାନ ବନା ସରିନି। ପାନ ବୁଢ଼ୀ ସିଏ ଘଣ୍ଟେ ହେଲା ବନଉଛି। ତ ସେ ତା'ର ପାନ ବନଉଛି, ବନଉଥାଉ, ମୋର ସେଥିରେ କ'ଣ ଅଛି? ମେଘ ପାଗକୁ ଆଜି ଟିକେ ଘରେ ଚିକେନ୍ ହେଲେ ଭଲ ହେଇଥାନ୍ତା। ହଉ, ଯାହା ହେବ ହେବ, ଦେଖିବା। ମୁଁ ଯାଇ ଶୋଇପଡ଼େ। ଆପଣମାନେ ମେଘ ପାଗରେ କ'ଣ କରନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।